ଗାଁ ଗାଁ ଏକ ଅବୁଝା ବିଷୟ, ଯାହାକୁ ବୁଝିବା ଯେତିକି ସହଜ, ବୁଝାଇବା ସେତିକି କଷ୍ଟ। ଗାଁର ସକାଳ, ସଞ୍ଜ, ରାତି, ଲୁଚକାଳି ଖେଳ, ତା ସାଙ୍ଗକୁ କୋହଲା ପବନ, କୋଇଲିର ମଧୁର ସ୍ୱର ଭାରି ନିଆରା। ଗାଁର ପର୍ବପର୍ବାଣୀ, ପୋଖରୀ, ଚାଷ କ୍ଷେତ, ବାଡ଼ି ବରକୋଳି ସତେ ଆମ ଜୀବନରେ କେତେ ଆନନ୍ଦ ଢାଳି ଦେଇଛି। ଯେତେ ସହରାଭିମୁଖୀ ହେଲେ ବି ପ୍ରତ୍ୟେକ ମଣିଷର ଆତ୍ମା ଗାଁରେ ହିଁ ଥାଏ। ଗାଁ ଆମକୁ ବଞ୍ଚିବା ଶିଖାଏ, ସଂଘର୍ଷ ଆଉ ଦାରିଦ୍ର୍ୟ ଭିତରେ। ମାଆର ହାତରନ୍ଧା ଚୁଲିରେ ପ୍ରସ୍ତୁତ ଖାଦ୍ୟର ବାସ୍ନା କ'ଣ 5 ଷ୍ଟାର ହୋଟେଲରେ ମିଳେ? ହଁ, ପେଟ ପୂରେ, କିନ୍ତୁ ମନ ଭରେନା। ବିଲ ହିଡ଼ର ସେ ପଖାଳ କଂସା ଆଜି ଭାରି ମନେ ପଡ଼େ, କିନ୍ତୁ ଖୋଜିଲେ ବି ମିଳେନା। ଧୀରେ ଧୀରେ ସବୁ ବଦଳି ଗଲାଣି। ଗାଁର ପରିବେଶ, ବିଚାରଧାରା ସବୁକିଛି ସହରାଭିମୁଖୀ ହେଲାଣି। ଆଉ ସେ ମାଟି ଚାଳ ଛପର ଘର ନାହିଁ। ଶୀତ ଦିନରେ ଗାଁ ଦାଣ୍ଡରେ ବସି ନିଆଁ ପୋଇଁ ହେବାର ମଜାଟା ବି ଆଜି ସ୍ୱପ୍ନ ପରି ଲାଗିଲାଣି। ଆଧୁନିକ ସଭ୍ୟତା ସହ ପାଦ ଥାପି ଗାଁ ବି ହଜିଗଲାଣି ସହରୀ ମାୟାଜାଲ ଭିତରେ।